ଆଚ୍ଛା, ଆସନ୍ତୁ ସିଧାସଳଖ ଆଜିର ଏହି ବିଶ୍ଳେଷଣ ଭିତରକୁ ଯିବା। ଆଜି ଆମେ ଏମିତି ଏକ ବିଷୟ ଉପରେ ଚର୍ଚ୍ଚା କରିବା ଯାହା ପଶ୍ଚିମ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଏକ ନୀତିଦିନିଆ ସମସ୍ୟା, ଆଉ ତାହା ହେଉଛି ଭାଷାଗତ ଦ୍ୱନ୍ଦ୍ୱ। ଆମେ ଦେଖିବା ଯେ ଏହି ଭାଷାଗତ ପ୍ରତିବନ୍ଧକ କିପରି ଛାତ୍ରଛାତ୍ରୀଙ୍କ ଶିକ୍ଷା ଏବଂ ଭବିଷ୍ୟତ ଉପରେ ଏକ ଗଭୀର ପ୍ରଭାବ ପକାଉଛି, ଏବଂ କାହିଁକି ମାତୃଭାଷାରେ ଶିକ୍ଷାଦାନ ସେମାନଙ୍କ ଦୀର୍ଘକାଳୀନ ବିକାଶ ପାଇଁ ଏତେ ଜରୁରୀ। ଆଜିର ଆଲୋଚନାରେ ଆମେ ମୁଖ୍ୟତଃ 6ଟି ବିଷୟ ଉପରେ ନଜର ପକାଇବା। ପ୍ରଥମେ ପ୍ରାଥମିକ ବିଦ୍ୟାଳୟରେ ଥିବା ଭାଷାଗତ ପ୍ରତିବନ୍ଧକ, ତାପରେ କୋଶଳୀ ଓ ଓଡ଼ିଆ ଶବ୍ଦ ମଧ୍ୟରେ ଥିବା ତଫାତ୍, ତୃତୀୟରେ ପିଲାମାନଙ୍କ ଉପରେ ଏହାର ମାନସିକ ପ୍ରଭାବ, ତାପରେ ଆମେ ଔପନିବେଶିକ ଶିକ୍ଷାନୀତିର ଯୁକ୍ତି, ପାଠ୍ୟକ୍ରମରେ ସୁଧାର ଏବଂ ଶେଷରେ ପିଲାଙ୍କ ଭବିଷ୍ୟତ ଗଠନ ବିଷୟରେ କଥା ହେବା। ଭାଗ 1 ପ୍ରାଥମିକ ବିଦ୍ୟାଳୟରେ ଭାଷାଗତ ପ୍ରତିବନ୍ଧକ। ଆରମ୍ଭରୁ ଗୋଟିଏ ମୂଳ କଥା ବୁଝିବା ନିହାତି ଜରୁରୀ, ଆଉ ତାହା ହେଉଛି ଶିକ୍ଷାଦାନର ମାଧ୍ୟମ। ଦେଖନ୍ତୁ, ମାତୃଭାଷା ମାନେ ପ୍ରକୃତରେ କ'ଣ? ସ୍କୁଲ ଯିବା ପୂର୍ବରୁ ଗୋଟିଏ ଛୋଟ ପିଲା ନିଜ ପରିବାର ଓ ପରିବେଶରୁ ପ୍ରାକୃତିକ ଭାବରେ ଯେଉଁ ଭାଷା ଶିଖେ, ତାହା ହିଁ ତାର ମାତୃଭାଷା। ଉତ୍ସ ଅନୁସାରେ ମାନକ ଓଡ଼ିଆ କୋଶଳ ଅଞ୍ଚଳର ପିଲାମାନଙ୍କର ମାତୃଭାଷା ଆଦୌ ନୁହେଁ। ତେଣୁ ଯେତେବେଳେ ସେମାନେ ପ୍ରଥମ ଥର ଶ୍ରେଣୀଗୃହରେ ପାଦ ଦିଅନ୍ତି, ସେମାନଙ୍କୁ ସିଧାସଳଖ ଏକ ବଡ଼ ଭାଷାଗତ ଝଟକା ଲାଗେ। ଭାବନ୍ତୁ ତ, ଗୋଟିଏ କୋଶଳୀ କିମ୍ବା ସମ୍ବଲପୁରୀ କହୁଥିବା ପିଲାକୁ ହଠାତ୍ ମାନକ ଓଡ଼ିଆରେ ପଢ଼ିବାକୁ ବାଧ୍ୟ କରିବା କେମିତି ଲାଗିବ? ପ୍ରଦତ୍ତ ତଥ୍ୟରେ ଏକ ବହୁତ ବାସ୍ତବ ଯୁକ୍ତି ଅଛି, ଯାହା ସମ୍ପୂର୍ଣ୍ଣ ରୂପେ ଇଂରାଜୀ ଶିଖିବା ଭଳି ଏକ ଅପରିଚିତ ଏବଂ କଷ୍ଟକର ଅନୁଭୂତି। ପିଲାଟି ପାଇଁ ଉଭୟ ଭାଷା ଏକ ପ୍ରକାର ବିଦେଶୀ ଭାଷା ସହ ସମାନ। ଭାଗ 2 କୋଶଳୀ ଏବଂ ଓଡ଼ିଆ ଶବ୍ଦ ମଧ୍ୟରେ ତଫାତ୍। ଏବେ ଆମେ କିଛି ଦୈନନ୍ଦିନ ଉଦାହରଣ ଦେଖିବା ଯାହା ମାଧ୍ୟମରେ ଏହି ପ୍ରତିବନ୍ଧକ କେତେ ଗମ୍ଭୀର ତାହା ପୁରା ସ୍ପଷ୍ଟ ହୋଇଯିବ। ଏହି ସମସ୍ୟା ସବୁଠାରୁ ମୂଳ ଶବ୍ଦରୁ ହିଁ ଆରମ୍ଭ ହୋଇଥାଏ। ଘରେ ପିଲାଟେ ତା ମାଆକୁ ସ୍ନେହରେ ମା ଡାକିବାକୁ ଅଭ୍ୟସ୍ତ, କିନ୍ତୁ ବହି ଖୋଲିଲା ବେଳକୁ ଲେଖା ହୋଇଛି ବୋଉ। ପିଲାଟି ସେଇଠୁ ହିଁ ଦ୍ୱନ୍ଦ୍ୱରେ ପଡ଼ିଯାଏ। ଏହିଭଳି ଏକ ସାଧାରଣ ଶବ୍ଦ ବି ତା ପାଇଁ ପୁରା ଅପରିଚିତ ହୋଇଯାଏ। କଥା ସେତିକିରେ ସରେନି, ଏହା ନର୍ସରୀ କବିତାଗୁଡ଼ିକରେ ବି ଦେଖିବାକୁ ମିଳେ। ସ୍କୁଲରେ ପିଲାମାନଙ୍କୁ ପଢ଼ାଯାଏ ବିଲୁଆ ନନା ଘର ପଡ଼ିଗଲା, କିନ୍ତୁ ପିଲାଟି ନିଜ ଗାଁ ପରିବେଶରେ ସେହି ପଶୁକୁ କେବଳ କୁଳିଆ ବୋଲି ହିଁ ଜାଣିଛି। ସ୍କୁଲ ଭିତରେ ବିଲୁଆ ଆଉ ବାହାରେ କୁଳିଆ। ଗୋଟିଏ ଛୋଟ ପିଲା ମୁଣ୍ଡରେ କେତେ କନଫ୍ୟୁଜନ୍ ନ ହେବା କୁହନ୍ତୁ ତ। ଆଉ ଗୋଟିଏ ବହୁତ ମଜାଦାର କିନ୍ତୁ ଗୁରୁତର ଉଦାହରଣ ଦେଖନ୍ତୁ। ବହିରେ ଲେଖାଥାଏ ବନିଶୀ ପକାଇ ମାଛ ଧରାଯାଏ, କିନ୍ତୁ କୋଶଳୀରେ ବନିଶୀ ମାନେ ହେଉଛି ବଇଁଶୀ ବା ଗୋଟିଏ ବାଦ୍ୟଯନ୍ତ୍ର। ଏବେ ପିଲାଟି ଭାବୁଥିବ ବଇଁଶୀ ବଜାଇ କେମିତି ମାଛ ଧରାଯିବ? ଏହି ଚିନ୍ତା ପିଲାଟିର ମାନସିକତାକୁ ସମ୍ପୂର୍ଣ୍ଣ ବିଚଳିତ କରିଦିଏ। ଆଉ ସମ୍ପର୍କର ନାମରେ ବି କେତେ ତଫାତ୍ ରହିଛି। ଉପକୂଳ ଓଡ଼ିଶାରେ ନନା ଶବ୍ଦର ଅର୍ଥ ବାପା କିମ୍ବା ବଡ଼ ଭାଇ, କିନ୍ତୁ ପଶ୍ଚିମ ଓଡ଼ିଶାରେ ନନା ମାନେ ହେଲା ବଡ଼ ଭଉଣୀ, ଅର୍ଥାତ୍ ସ୍ତ୍ରୀଲିଙ୍ଗ। ଗୋଟିଏ ଶବ୍ଦ, କିନ୍ତୁ ଲିଙ୍ଗ ଆଉ ଅର୍ଥ ପୂରାପୂରି ଓଲଟା। ଏଭଳି ଅମେଳ ପିଲାଙ୍କ ବୁଝିବା ଶକ୍ତି ଉପରେ କି ପ୍ରଭାବ ପକାଉଥିବ, ତାହା ଆମେ ସହଜରେ ଅନୁମାନ କରିପାରିବା। ତୃତୀୟ ଭାଗ, କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ପ୍ରଭାବ। ଏବେ ଆସନ୍ତୁ ଦେଖିବା ଏହି ନିରନ୍ତର ଶବ୍ଦଗତ ଯୁଦ୍ଧ କାରଣରୁ ପିଲାମାନଙ୍କର ମାନସିକତା ଏବଂ ଶିକ୍ଷା ଉପରେ କି ପ୍ରକାରର ଗୁରୁତର ପ୍ରଭାବ ପଡ଼ୁଛି। ଗୋଟିଏ ପିଲାର ଆଗ୍ରହ କେମିତି କମିଯାଏ, ତାର ଧାରାକୁ ଟିକେ ଲକ୍ଷ୍ୟ କରନ୍ତୁ। ନିଜ ଘର ପରିବେଶରେ କୋଶଳୀରେ ଖୁସିରେ କଥା ହେଉଥିବା ପିଲାଟି ସ୍କୁଲରେ ଭାଷା କାରଣରୁ ହଠାତ୍ ଅଟକିଯାଏ। ଧୀରେ ଧୀରେ ପାଠ ପ୍ରତି ତାର ଉତ୍ସାହ କମେ, ଆଉ ମୂଳ ଜ୍ଞାନ ସ୍ପଷ୍ଟ ନ ହେବାରୁ ଶେଷରେ ପିଲାଟି ପାଠପଢ଼ା ଛାଡ଼ିଦେବାର ପରିସ୍ଥିତି ଉପୁଜେ। ଯେତେବେଳେ କ୍ରମାଗତ ଭାବେ ପିଲାଟି କିଛି ବୁଝିପାରେନି, ତା ମନରେ ଶ୍ରେଣୀଗୃହ ଓ ମାଡ଼ ଖାଇବାର ଭୟ ବସିଯାଏ। ସ୍କୁଲ ଯିବାକୁ ଥିବା ସ୍ୱାଭାବିକ ଇଚ୍ଛାଶକ୍ତି ମରିଯାଏ। ଆଉ ଥରେ ଭୟ ପଶିଗଲେ ମୌଳିକ ଶିକ୍ଷା ସେଠି ହିଁ ନଷ୍ଟ ହୋଇଯାଏ ବୋଲି ଉତ୍ସରେ ସ୍ପଷ୍ଟ କୁହାଯାଇଛି। ଚତୁର୍ଥ ଭାଗ, ଔପନିବେଶିକ ଶିକ୍ଷାନୀତିର ଯୁକ୍ତି। ଏହି ଆଲୋଚନାରେ ଲେଖକ ଏକ ଅତି ଗୁରୁତ୍ୱପୂର୍ଣ୍ଣ ତଥା ସମାଲୋଚନାତ୍ମକ ଦିଗ ଉପରେ ଆଲୋକପାତ କରିଛନ୍ତି। ଏଠାରେ ଗୋଟେ ବଡ଼ ପ୍ରଶ୍ନ ଉଠାଯାଇଛି। କୋଶଳ ଅଞ୍ଚଳର ପିଲାମାନଙ୍କ ଉପରେ ଜୋର ଜବରଦସ୍ତି ମାନକ ଓଡ଼ିଆ ଭାଷା ଲଦିଦେବା କ'ଣ ସେହି ପୁରୁଣା ଇଂରେଜ ଅମଳର ଔପନିବେଶିକ ମାନସିକତା ନୁହେଁ କି? ଅନ୍ୟର ଭାଷାକୁ ଜୋର କରି ଶିଖାଇବା, ଏହା ଆମ ବର୍ତ୍ତମାନର ଶିକ୍ଷାନୀତି ପାଇଁ ଏକ ଚିନ୍ତାଜନକ ପ୍ରଶ୍ନ ଛିଡ଼ା କରୁଛି। ପଞ୍ଚମ ଭାଗ, ପ୍ରାଥମିକ ପାଠ୍ୟକ୍ରମରେ ସୁଧାର। ତାହେଲେ ଏହାର ସମାଧାନ କ'ଣ? ସୋର୍ସ ମେଟେରିଆଲରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ବିଷୟରେ କୁହାଯାଇଛି। ଏଥିପାଇଁ ମୁଖ୍ୟତଃ 2ଟି ପଦକ୍ଷେପ ଅଛି। ପ୍ରଥମତଃ, ମୌଳିକ ସ୍ତରରେ ପାଠଦାନ କେବଳ କୋଶଳୀ ଭାଷାରେ ହିଁ ହେବା ଦରକାର, ଯାହାଦ୍ୱାରା ପିଲାଙ୍କ ମୂଳଦୁଆ ମଜବୁତ ହେବ। ଏବଂ ଦ୍ୱିତୀୟତଃ,
ହିନ୍ଦୀ ଓ ଇଂରାଜୀ ଭଳି ଦ୍ୱିତୀୟ ଭାଷାର ବିକଳ୍ପକୁ ପିଲାଙ୍କ ଆବଶ୍ୟକତା ଅନୁଯାୟୀ ସଜାଡ଼ିବା। ଏହି ସୁଧାର ପ୍ରକ୍ରିୟାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୁପାରିଶଟି ହେଉଛି ଯେ ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା କେବଳ ପିଲାର ପ୍ରକୃତ ମାତୃଭାଷାରେ ହିଁ କରାଯିବା ଉଚିତ। ନିଜ ଭାଷାରେ ପଢ଼ିଲେ ହିଁ ସେମାନଙ୍କର ଶିକ୍ଷାଗତ ଏବଂ ମାନସିକ ବିକାଶ ଠିକ୍ ଭାବରେ ହୋଇପାରିବ। ଷଷ୍ଠ ତଥା ଶେଷ ଭାଗ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତଥା ପ୍ରତିଯୋଗିତାମୂଳକ ଦକ୍ଷତା ଗଠନ। ଏବେ ଆସନ୍ତୁ ଦେଖିବା ଯେ ପାଠ୍ୟକ୍ରମରେ ଏହି ପରିବର୍ତ୍ତନ କିପରି ପିଲାମାନଙ୍କର ଭବିଷ୍ୟତ କ୍ୟାରିୟରକୁ ସୁଦୃଢ଼ କରିବ। ଯୁକ୍ତିଟି ହେଉଛି ଉଚ୍ଚ ଶ୍ରେଣୀଗୁଡ଼ିକରେ ହିନ୍ଦୀ ଏବଂ ଇଂରାଜୀକୁ ଇଚ୍ଛାଧୀନ ବା ଅପସନାଲ ବିଷୟ ଭାବରେ ରଖାଯାଉ। ଜାତୀୟ ସ୍ତରରେ ଦେଖିଲେ ମାନକ ଓଡ଼ିଆ ଅପେକ୍ଷା ହିନ୍ଦୀର ବ୍ୟବହାର ଓ ଉପଯୋଗିତା ଅଧିକ। ତେଣୁ ମାନକ ଓଡ଼ିଆର ବାଧ୍ୟତାମୂଳକ ପ୍ରତିବନ୍ଧକ ହଟାଇଦେଲେ ପିଲାମାନେ ଭବିଷ୍ୟତ ପାଇଁ ଅଧିକ ଉପଯୋଗୀ ଦକ୍ଷତା ହାସଲ କରିପାରିବେ। ସୋର୍ସରେ ଗୋଟିଏ ବହୁତ ସୁନ୍ଦର କଥା ଲେଖା ହୋଇଛି, ଆମର ପିଲାମାନଙ୍କୁ ଓଡ଼ିଆ ପଢ଼ାଇବା ଯାହା ହିନ୍ଦୀ କିମ୍ବା ଇଂରାଜୀ ପଢ଼ାଇବା ମଧ୍ୟ ସେୟା। ଅର୍ଥାତ୍ ଏହି ପିଲାମାନଙ୍କ ପାଇଁ ମାନକ ଓଡ଼ିଆ ବାସ୍ତବରେ ଏକ ବିଦେଶୀ ଭାଷା ସହ ସମାନ। ଯଦି ଏହାକୁ ବାଧ୍ୟତାମୂଳକ କରାଯାଏ ତେବେ ସେମାନେ ଜାତୀୟ ପ୍ରତିଯୋଗିତାରେ ନିଶ୍ଚିତ ଭାବରେ ପଛରେ ପଡ଼ିଯିବେ। ଏସବୁ ବିଶ୍ଳେଷଣ ପରେ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସେ, ମାତୃଭାଷା ଭିତ୍ତିକ ନୀତିକୁ ଆପଣାଇବା ଦ୍ୱାରା କ'ଣ ଆମେ ସତରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ କ୍ଷମତାକୁ ବାହାରକୁ ଆଣିପାରିବା? ବୋଧହୁଏ ଏହି ଆଞ୍ଚଳିକ ସୂକ୍ଷ୍ମତାଗୁଡ଼ିକୁ ସମ୍ମାନ ଦେବା ହିଁ ଆମର ଭାଙ୍ଗି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାର ମୂଳଦ୍ୱାରକୁ ସଜାଡ଼ିବାର ପ୍ରକୃତ ରାସ୍ତା। ଆଶା କରୁଛି ଆଜିର ଏହି ବିଶ୍ଳେଷଣ ଆପଣଙ୍କୁ ଏକ ନୂଆ ଦୃଷ୍ଟିକୋଣ ଦେଇଥିବ। ଏ ବିଷୟରେ ନିଶ୍ଚୟ ଚିନ୍ତା କରିବେ।